ନମସ୍କାର ଆପଣ ସ୍ୱାଗତ ଜଣାଇରମ୍ଭ କରୁଛୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟଧାରାରେ ନିଜ ନିଜ ମଧ୍ୟରେ ଏକ ନେତୃତ୍ୱ ସୃଷ୍ଟି କରନ୍ତୁ ବୋଲି ଯୁବ ଅଧିକାରୀଙ୍କୁ ସେଲ୍ ଅଧ୍ୟକ୍ଷ ସେଲ୍ ଅଧ୍ୟକ୍ଷଙ୍କ ଦ୍ଵାରା ଅତ୍ୟାଧୁନିକ ସ୍ଵେରେଜ ବିଶୋଧନ ପ୍ଲାଣ୍ଟ ଉଦ୍ଘାଟିତ ଏବଂ ସେଲ୍ ଆର୍ ଇଲେକ୍ଟ୍ରୋନିକ୍ସ ଓ ଅଟୋମେସନ ବିଭାଗରେ ସୃଜନୀ ମେଳା ଓ ପୁରସ୍କାର ଉତ୍ସବ ଆୟୋଜିତ ଏକାଗ୍ର ରୂପେ କଠିନ ଅଧ୍ୟ ବ୍ୟବସାୟ କରିବା ଏବଂ ସବୁ ସମୟରେ ଶୀର୍ଷ ନେତୃତ୍ୱ ଖୋଜିବା ପରିବର୍ତ୍ତେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟଧାରାରେ ଆପଣଙ୍କ ମଧ୍ୟରେ ଜଣେ ଜଣେ ନେତୃତ୍ୱ ସୃଷ୍ଟି କରନ୍ତୁ ବୋଲି ସେଲ୍ ଅଧ୍ୟକ୍ଷ ସୋମା ମଣ୍ଡଳ ଉଲ୍ଲେଖ କରିଛନ୍ତି ସେ ଅକ୍ଟୋବର ଚଉଦ ତାରିଖରେ ରାଉଟଲା ହାଉସ୍ଠାରେ ରାଉଟଲା ଇସ୍ପାତ କାରଖାନା ଆର୍ଏସ୍ପିର ଯୁବ ଅଧିକାରୀଙ୍କ ସହ ଯୋଗାଯୋଗ ଅଧିବେଶନରେ ସମ୍ବୋଧିତ କରିଥିଲେ यह बैठक में आरएसपी रारप्राप्त निर्देशक श्री अतनु भौमिक कार्य विभाग निर्वाही निर्देशक श्री एस आर सूर्यवंशी कार्मिक और प्रशासन विभाग निर्वाही निर्देशक श्री पीके शतपथी प्रकल्प विभाग निर्वाही निर्देशक श्री पी के साहू सामग्री पर्चा विभाग निर्वाही निर्देशक श्री एस त्रिपाठी चिकित्सा और स्वास्थ्य सेवा विभाग निर्वाही निर्देशक डर बीके होता वित्त और लेखा विभाग सी जिएम इनचार्ज श्री उपस्थित बेहूरियास्थित ଉଲ୍ଲେଖଯୋଗ୍ୟ ଯେ ସେଲ୍ ଅଧ୍ୟକ୍ଷ ଦୁଇଦିନିଆ ଗସ୍ତରେ ଆସି ଅକ୍ଟୋବର ତେର ତାରିଖରେ ରାଉରକେଲାରେ ପହଞ୍ଚିଥିଲେ ନିଜର ପ୍ରେରଣାଦାୟୀ ଅଭିଭାଷଣରେ ସେଲ୍ ଅଧ୍ୟକ୍ଷ କହିଥିଲେ ଯେ ଶକ୍ତି ଏବଂ ଆତ୍ମବିଶ୍ୱାସରେ ଭରା ପ୍ରତିଭାବାନ ଯୁବପିଢ଼ି ଆର୍ଏସ୍ପି ଏବଂ ସେଲ୍କୁ ଅଭିଜ୍ଞ ମାର୍ଗଦର୍ଶନରେ ନୂତନ ସୋପାନରେ ପହଞ୍ଚାଇବେ ସୁରକ୍ଷିତ କାର୍ଯ୍ୟପ୍ରଣାଳୀ ପାଳନ କରିବା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ସହିତ ସେଲ୍ ଅଧ୍ୟକ୍ଷ ସୁରକ୍ଷାର ସର୍ବାଧିକ ମହତ୍ତ୍ୱ ଉପରେ ଜୋର୍ ଦେଇଥିଲେ ଯେ ଆମେ ଡିଏନ୍ଏରେ ସୁରକ୍ଷା ଅନ୍ତର୍ନୀତ କରିବା ସଙ୍ଗେ ସଙ୍ଗେ ଏକ ସୁରକ୍ଷା ସଂସ୍କୃତିର ବିକାଶ କରିବାକୁ ପଡ଼ିବ ସୁରକ୍ଷା ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ କାର୍ଯ୍ୟକଳାପର ଅଂଶ ହେବା ଆବଶ୍ୟକ ଆର୍ଏସ୍ପି ଏହି କ୍ଷେତ୍ରରେ ଅନ୍ୟ ୟୁନିଟ୍ ପାଇଁ ଉଦାହରଣ ସୃଷ୍ଟି କରି ନେତୃତ୍ୱ ନେବାକୁ ହେବ ସେ ଆହୁରି ମଧ୍ୟ କହିଥିଲେ ଯେ କଠିନ ପରିଶ୍ରମ ସ୍ମାର୍ଟୱାର୍କ ଓ ଦଳଗତ କାର୍ଯ୍ୟ ଦ୍ୱାରା ଅଭିବୃଦ୍ଧି ହାସଲ କରାଯାଇପାରିବ ଶ୍ରୀମତୀ ମଣ୍ଡଳ କମ୍ପାନୀର ପ୍ରାଥମିକତା ବିଷୟରେ ବର୍ଣ୍ଣନା କରିଥିଲେ ଏବଂ ଆହୁରି ଉନ୍ନତି ପାଇଁ ପ୍ରମୁଖ କ୍ଷେତ୍ରଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରିତ କରିଥିଲେ ସେଆର୍ଏସ୍ପିରେ ଡିଜିଟାଲାଇଜେସନ୍ ସିଷ୍ଟମ୍କୁ ମଜବୁତ କରିବା ଏବଂ ଏହାକୁ ସବୁଜ ଇସ୍ପାତ ଉତ୍ପାଦନ କରୁଥିବା ଏକ ବିଶ୍ୱ ଶ୍ରେଣୀ ସଂସ୍ଥା ରୂପେ ଗଢ଼ିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ ପରେ ଅନୁଷ୍ଠିତ ମତ ବିନିମୟ ଅଧିବେଶନରେ ସେ ସମସ୍ତ ଅଂଶଗ୍ରହଣକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ଶ୍ରୀ ଅଦନୁ ଭୌମିକ ନିଜର ବକ୍ତବ୍ୟରେ ଯୁବ ଅଧିକାରୀଙ୍କ ସାମ୍ନାରେ ଥିବା ଲକ୍ଷ୍ୟ ଏବଂ ଆହ୍ୱାନଗୁଡ଼ିକ ବିଷୟରେ କହିଥିଲେ ଏବଂ ସେଲ୍ ମୁଖ୍ୟଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆର୍ଏସ୍ ପି ସେଲ୍ ଶୀର୍ଷ ପ୍ରବନ୍ଧନର ଆଶାନୁରୂପ ପ୍ରଦର୍ଶନ କରିବ ପ୍ରାରମ୍ଭରେ କାର୍ମିକ ବିଭାଗର ଜିଏମ୍ ଶ୍ରୀ ଏନ୍ସି ପଣ୍ଡା ସେଲ୍ ଅଧ୍ୟକ୍ଷ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସ୍ୱାଗତ ଜଣାଇ ଆର୍ଏସ୍ପି ସାମୁଦାୟିକଙ୍କ ସମସ୍ତ ଆହ୍ୱାନର ମୁକାବିଲା କରିବା ପାଇଁ ସମସ୍ତ ପ୍ରୟାସ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଗସ୍ତ ଅବସରରେ ଶ୍ରୀମତୀ ସୋମା ମଣ୍ଡଳ ଏବଂ ଶ୍ରୀ ଅତୌନୁ ଭୌମି ରାଉଟଲା ହାଉସ୍ଠାରେ ବୃକ୍ଷରୋପଣ କରିଥିଲେ ଏହା ପୂର୍ବରୁ ସେଲ୍ ଅଧ୍ୟକ୍ଷ ଟ୍ରେଡ୍ ୟୁନିଅନ୍ ଅଧିକାରୀ ସଂଘ ଏବଂ ସ୍ଥାନୀୟ ଶିଳ୍ପପ୍ରତି ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ परिवेश परिचालना क्षेत्रले एक प्रमुख पदक्षेप स्वरूप सेल राउटला इस्पात कारखान दैनिक चारियुत लिटर क्षमता विशिष्ट एक अत्याधुनिक स्वेज प्लांट प्लान्ट एसटिपिको सेल अध्यक्ष श्रीमती सोमा मण्डल अक्टोबर तेह्र तारिखे उद्घाटन गरि

सामग्री परिचालना विभाग र निर्वाही निर्देशक श्री एस त्रिपाठी चिकित्सा स्वास्थ्यसेवा विभाग र निर्वाही निर्देशक डक्टर बिके होत्ता वित्त लेखा विभाग सीजीएम सिजिएमेन्जा श्री ए के बेहुरी एखानार अन्य वरिष्ठ अधिकारी उपस्थित थिए सेल अध्यक्ष स्विच अन्क युनिट्र अपरेसन र शुभारम्भ अवसर अवसरले उक्त युनिट्र कार्यधारा एवं प्रक्रिया विषय विषयमा विस्तृत सूचना दिया दि ସୂଚନାଯୋଗ୍ୟ ଯେ ଆର୍ଏସ୍ପିର ବିଭିନ୍ନ ୟୁନିଟ୍ର ଶୌଚାଳୟରୁ ନିର୍ଗତ ତଥା ଆଉଟ୍ପଲ୍ ସାତ୍ରୁ ନିସଳସିତ ସୋରେଜର ସମ୍ପୂର୍ଣ୍ଣ ବିଶୋଧନ ପାଇଁ ଏସ୍ଟିପିର ବ୍ୟବସ୍ଥା କରାଯାଇଛି ବିଶୋଧିତ ସୋରେଜ ନିଷ୍କାସନ ପାଇଁ କେନ୍ଦ୍ରୀୟ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଦ୍ୱାରା ଧାର୍ଯ୍ୟ ହୋଇଥିବା ସବିଶେଷ ମାନଙ୍କଗୁଡ଼ିକ ପୂରଣ କରିବା ପାଇଁ ଏହାର ନିର୍ମାଣ କରାଯାଇଛି ଅତ୍ୟାଧୁନିକ ମୁଭିଂ ବେଡ୍ ବାୟୋ ରିଆକ୍ଟର এমবিবিআর টেকনোলোজি উপরে নির্মিত এস টি বিভিন্ন ইউনিট্রে আধুনিক এবং উন্নত উপকরণ সহিত স্টোরেজ জলক চিকিৎসা করা এমধ্যে সংগ্রহ ও কোর্ট স্ক্রিন চ্যাম্বার স্টোরেজ সম্প এবং পম্প হাউস প্রাথমিক ক্লারিফায় আনপিক ট্যাঙ্ক এমবিবিআর ট্যাঙ্ক স্লজ হোল্ডিং ট্যাঙ্ক ব্রিটেড স্টোরেজ কলেকশন ট্যাঙ্ক কেমিকাল হাউস এবং ল্যাব বেল্ডিং ବିଭିନ୍ନ ପମ୍ପ ହାଉସ୍ ସାମିଲ ରହିଛି ମେସର୍ସ ହାଇଡ୍ରୋଟେକ୍ ପର୍ଯ୍ୟାବରଣ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଆର୍ଏସ୍ପି ପ୍ରକଳ୍ପ ବିଭାଗର ତତ୍ଵାବଧାନରେ ଏହି କାର୍ଯ୍ୟ ସମ୍ପାଦନ କରିଛି ସେଲ୍ ରାଉକ୍ଲା ଇସ୍ପାତ କାରଖାନାର ଇଲେକ୍ଟ୍ରୋନିକ୍ସ ଓ ଅଟୋମେସନ୍ ବିଭାଗରେ ନିକଟରେ ଏକ ସୃଜନୀ ମେଳା ଓ ପୁରସ୍କାର ଉତ୍ସବ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମରେ ବିଭାଗର ସିଜିଏମ୍ ଶ୍ରୀ ସୁଦୀପ ପାଲ ଚୌଧୁରୀ ଅଧ୍ୟକ୍ଷତା କରିଥିଲେ এই অবসরের বিভাগের আইডি বিভাগের এজিএম শ্রী বিকে বেহে বিভাগের অন্য অধিকারী এবং কর্মচারী মানে উপস্থিত লে শ্রী বেহে বিভাগের সৃজনী যোজনার স্থিতি উপরে তথ্য প্রদান করে উৎসবের তেত্রিশটি প্রস্তাব পুরস্কৃত করা যাই যে বাইশটি কার্যকারী হয়েসারছি এথিনিমে কর্মচারী পাঁচ হাজার পাঁচশো টাকার নগদ পুরস্কার পূর্বর দিয়ে যাই କାର୍ଯ୍ୟକାରୀ ହୋଇଥିବା ପ୍ରସ୍ତାବ ଦ୍ୱାରା ଏକକାଳୀନ ସଇଁତିରିଶ ଦଶମିକ ଦୁଇ ଏକ ଲକ୍ଷ ଟଙ୍କା ଏବଂ ପୁନଃପୌନିକ ରୂପେ ପଚିଶ ଦଶମିକ ନଅ ଲକ୍ଷ ଟଙ୍କା ସଞ୍ଚୟ ହାସଲ ହୋଇପାରିଛି କାର୍ଯ୍ୟକ୍ରମରେ ପଚାଶଟି ନୂତନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ବିଭାଗର ଜିଏମ୍ ଶ୍ରୀ ବିକ୍ରମ କୁମାର ଗାନ୍ଧୀ ସମାବେଶକୁ ସ୍ୱାଗତ କରିଥିବା ବେଳେ ଆସିଷ୍ଟାଣ୍ଟ ମ୍ୟାନେଜର ଶ୍ରୀ ଗୟାଧର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ ଆଜିର ସମ୍ବାଦ ପ୍ରସାରଣକୁ ଏଇଠି ଶେଷ କରୁଛୁ Namaskaram.